ସେଇ ଜଙ୍ଗଲରେ ଗୋଟିଏ ଦୁଷ୍ଟ କାଉ ଓ ତା ସ୍ତ୍ରୀ ରହୁଥିଲା। ସେମାନେ ବିନା କାରଣର ହିଁ ଅନ୍ୟମାନଙ୍କ ସହିତ ଲାଗୁଥିଲେ। ସେଇ ଦୁଇ ଜଣ ହିଁ ମିଛ କଥା କହି ସେଉ ଗଛର ମନ ଦୁଃଖ କରୁଥିଲେ। ଆରେ ଶୁଣୁଛ, ଆଜି ସେ ସେଉ ଗଛ ପାଖକୁ ଯିବନି କି? ହଁ ହଁ, ଚାଲ, ଏବେ ହିଁ ତା ପାଖକୁ ଯିବା ଆଉ ତାକୁ ମିଛ କାହାଣୀ କହିବା। ଦେଖିବ, ତା ମନ କେମିତି ଦୁଃଖ ହେଇଯିବ। ହଁ, ସେଉ ଗଛଟା କେତେ ବୋକା। ଆମ ମିଛ କଥାକୁ ସତ ଭାବି କେମିତି ମନ ଦୁଃଖ କରେ। ମୋତେ ତ ବହୁତ ମଜା ଲାଗେ। ଆରେ ସେଉ ଗଛ, ଜାଣିଛ, ପାହାଡ଼ ସେପାରି ଜଙ୍ଗଲରେ ଗୋଟିଏ ମେଳା ପଡ଼ିଛି। ବିଭିନ୍ନ ପ୍ରକାର ଚଢ଼େଇ ସେଟାକୁ ବୁଲିବାକୁ ଆସୁଛନ୍ତି। ହଉ, ସେମାନଙ୍କର ସେଇ ମିଛ କଥାଟିକୁ ସତ ଭାବି ମନ ଦୁଃଖ